ରିଙ୍କି, ଆରେ ଭାଉଜ, ତମେ କ'ଣ ହେଲା କହୁନ? ଶୁଣ ରିଙ୍କି, ମୁଁ ତମକୁ ଲାଷ୍ଟ ଟାଇମ୍ ପାଇଁ କହୁଛି, ତମେ ମୋ ଭାଇକୁ ବାହା ହେବା ପାଇଁ ରାଜି ହେଇଯାଅ। ଏଥିରେ ତ ତମର କିଛି ଅସୁବିଧା ନାହିଁ। ପ୍ଲିଜ୍ ଭାଉଜ, ମୁଁ ଏବେ ବି କହୁଛି, ମୁଁ ତମ ଭାଇକୁ ବାହା ହେବା ପାଇଁ ଚାହୁଁନି। ଆଉ ଏମିତିରେ ବି ମୋ ପାଇଁ କୋଉଟା ଭଲ ମୁଁ ଭଲ କି ଜାଣିଛି। ମୁଁ ବୁଝିପାରୁନି ତମେ ମନା କ'ଣ ପାଇଁ କରୁଛ? ତା ପାଖରେ ଅଭାବ କ'ଣ ଅଛି? ଟଙ୍କା, ଗାଡ଼ି, ଘର, ସେ ତମକୁ ରାଣୀ ପରିକା ରଖିବ। ହଁ ଭାଉଜ, ତମେ ଠିକ୍ କହିଲ, ତମ ଭାଇର କିଛି ଅଭାବ ନାହିଁ। ସେ ମଦ ପିଅନ୍ତି, ଜୁଆ ଖେଳନ୍ତି ଆଉ ଝିଅମାନଙ୍କୁ ଖରାପ ବ୍ୟବହାର କରନ୍ତି। ଆଉ ତମେ ସବୁ ଜାଣିଛ, ସେ ତାଙ୍କ ବାପା ମାଆଙ୍କୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ି ଦେଇଛନ୍ତି। ଆଉ ଏଇଭଳି ପୁଅକୁ ମୁଁ କେବେ ବି ବାହା ହେବିନି। ଶୁଣ ରିଙ୍କି, ପଇସା ଥିଲେ ସବୁ ସମ୍ଭବ, ତମେ ଯାହା ଚାହିଁବ ତାହା କରିପାରିବ। ଆଚ୍ଛା ଭାଉଜ କହିଲ, ଟଙ୍କା ଦେଇକି ସୁଖ କିଣିପାରିବ? ଶାନ୍ତି କିଣିପାରିବ? ସମ୍ମାନ କିଣିପାରିବ? ନାଇଁ ନା? ତମ ପରିକା ଝିଅମାନଙ୍କ ପାଇଁ ପଇସା ବଡ଼ ହୋଇପାରେ, କିନ୍ତୁ ମୋ ପାଇଁ ମୋ ସମ୍ମାନ ବଡ଼। ରିଙ୍କି,